ଏହି ସମୁଦ୍ର କୂଳରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ସମୁଦ୍ରରେ ଦିନର ଯେଉଁଭଳି ଲହଡ଼ି, ରାତିରେ ବି ସେଇଭଳି ଲହଡ଼ି ରହିଛି। ଦେଖନ୍ତୁ ବହୁତ ବଢ଼ିଆ ଲହଡ଼ି ରହିଛି। ବର୍ତ୍ତମାନ ଲୋକମାନେ ସବୁ ଫାଙ୍କା ହୋଇଗଲେଣି, ବହୁତ ଅଳ୍ପ ଲୋକ ଅଛନ୍ତି, ସବୁ ଲୋକ ଫାଙ୍କା ହୋଇଗଲେଣି। ରାତି ପ୍ରାୟ 10 ହେଲାଣି। ପୁରୀ ସମୁଦ୍ର କୂଳରେ ବର୍ତ୍ତମାନ ବହୁତ ଲୋକ ଥିବା କଥା ଯେମିତି, କାରଣ ରାତି 10 ଯେମିତି ଦେଖନ୍ତୁ ବହୁତ ଜୋର ଲହଡ଼ି ଏତେ ପର୍ଯ୍ୟନ୍ତ ଆସୁଛି। ବାପରେ ବାପ, ରାତି 10 ହେଲାଣି ବି ଲହଡ଼ି ବହୁତ ଜୋର ଲହଡ଼ି ଅଛି। ଦେଖନ୍ତୁ ବାପରେ ବାପ, କେତେ ଜୋର ଲହଡ଼ି ଅଛି। ରାତି 10 ପରେ ବି ଏତେ ଜୋର ଲହଡ଼ି ରହିଛି।